23 ବର୍ଷ ଭିତରେ ବିଜୁ ଜନତା ଦଳ ଓଡ଼ିଶାକୁ ସମ୍ପୂର୍ଣ୍ଣ ଭାବରେ ଉଇ ଭଳିଆ ଭିତରୁ ଖାଇ କଣା କରିସାରିଲେଣି, ଖୋକଲା କରିସାରିଲେଣି ଏବଂ ଯେଉଁ ସ୍ତରର ଲୁଟ୍ ତରାଜ ଚାଲିଛି ସେ ଲୁଟ୍ ତରାଜ ଦୁର୍ନୀତି ଭ୍ରଷ୍ଟାଚାର ଇଏ ସବୁକୁ ଲୁଚାଇବା ପାଇଁ ଗୋଟେ ଆକ୍ରୋଶର ରାଜନୀତି, ଅସହିଷ୍ଣୁତାର ରାଜନୀତି, ହିଂସାର ରାଜନୀତି, ଯାହାକୁ କୁହନ୍ତି ଭେଣ୍ଡେଟା ପଲିଟିକ୍ସ ଚାଲିଛି। ଯିଏ ବିଜୁ ଜନତା ଦଳର କ୍ଷମତାକୁ ଚ୍ୟାଲେଞ୍ଜ କଲା ତା ଉପରେ ବିଭିନ୍ନ ପ୍ରକାରର ଆକ୍ରମଣ, ଫଲ୍ସ କେସ୍ ଇଏ ସବୁ କରାହେଉଛି। ଯେଉଁମାନେ ବିଜୁ ଜନତା ଦଳରେ ରହିଛନ୍ତି, ଯେଉଁ କୋଟେରୀ ଆଜିକା ଦିନରେ ଚାଲିଛି, ଯେଉଁ ଷଡ଼ଯନ୍ତ୍ର ଚାଲିଛି ଗାଦିରେ ପୁଣି ଆଉ ଥରେ 2024ରେ ବସିବା ପାଇଁକି, ବିଜୁ ଜନତା ଦଳ ଭିତରେ ଆଉ ଗୋଟେ ଗ୍ରୁପ୍ ଯେଉଁ ଉପରକୁ ଯିବାକୁ ଚାହୁଁଛନ୍ତି, ଯେଉଁମାନେ ନବ ଦାସଙ୍କ ହତ୍ୟା ପଛରେ ସାମିଲ ଥିଲେ, ସେଇମାନେ ଏବେ ଅନ୍ୟ ସବୁ ଜାଗାରେ ଯିଏ ତାଙ୍କୁ ରାଜନୈତିକ ଚ୍ୟାଲେଞ୍ଜ ଦେଲା, ଯିଏ ତାଙ୍କ ମୁଖା ଖୋଲିଲା, ଯିଏ ତାଙ୍କୁ ଆଇନ ଦେଖେଇଲା, ଯିଏ ଓଡ଼ିଶାବାସୀଙ୍କ ଆଗରେ ତାଙ୍କର ଅସଲ ଚରିତ୍ରକୁ ଖୁଲାସା କଲା, ତା ଉପରେ ଆକ୍ରମଣ, ତାକୁ ମାରିଦେବା ପାଇଁକି ଉଦ୍ୟମ, ତା ନାଁରେ ଫଲ୍ସ କେସ୍ ଇଏ ସବୁ କରିକି ତାକୁ ସମ୍ପୂର୍ଣ୍ଣ ଭାବରେ ରାସ୍ତାରୁ ହଟେଇବା ପାଇଁକି ଏମାନେ ଚେଷ୍ଟା କରୁଛନ୍ତି।